ସପନର ଦୁନିଆ। ଏକ ଛୋଟ ଗାଁରେ ମୀରା ନାମକ ଏକ ଝିଅ ରହୁଥିଲା। ମୀରାର ହୃଦୟ ବଡ଼ ଥିଲା ଓ ତାର ସ୍ୱପ୍ନ ମଧ୍ୟ ବହୁତ ବଡ଼ ଥିଲା। ପକ୍ଷୀମାନଙ୍କୁ ଆକାଶରେ ଉଡ଼ୁଥିବାର ଦେଖି ସେ ବିଚାର କରୁଥିଲା ଯେ ସେ ମଧ୍ୟ ଦିନେ ଆକାଶକୁ ଛୁଇଁ ପାରିବ। କିନ୍ତୁ ତାର ପରିସ୍ଥିତି ଓ ଗାଁର ସୀମା ତା ପାଇଁ ବାଧା ସୃଷ୍ଟି କରୁଥିଲା। ପ୍ରତି ରାତି ଶୋଇବା ପରେ ମୀରା ସ୍ୱପ୍ନର ଦୁନିଆରେ ପ୍ରବେଶ କରୁଥିଲା। ଏହି ସ୍ୱପ୍ନର ଜଗତରେ ସେ ଏକ ପରୀ ହୋଇଯାଉଥିଲା, ଯାହାର ପର ମୁକ୍ତା ପରି ଚମକୁଥିଲା। ସେ ଆକାଶରେ ମେଘମାନଙ୍କ ସହ ଉଡ଼ି ଆଗେଇ ଯାଉଥିଲା ଓ ତାରାମାନଙ୍କ ସହିତ କଥା ହେଉଥିଲା। ଗୋଟେ ରାତିରେ ମୀରା ତାର ସ୍ୱପ୍ନର ଜଗତକୁ ପ୍ରବେଶ କଲା। ସେ ଗୋଟିଏ ଚମତ୍କାରୀ ଦୁର୍ଗ ଦେଖିଲା। ଦୁର୍ଗର ଦ୍ୱାରରେ ଗୋଟିଏ ଚମକୁଥିବା ଚାବି ଥିଲା। ହଠାତ୍ ଗୋଟେ ଶବ୍ଦ ଶୁଣାଗଲା, ମୀରା, ଏହି ଦୁର୍ଗ ତୁମ ସ୍ୱପ୍ନର ଘର। ଏହାକୁ ଖୋଲିବାକୁ ହେଲେ ତୁମର ସାହସ ଓ କଠୋର ପରିଶ୍ରମର ଚାବି ଦରକାର। ମୀରା ପଚାରିଲା, ମୁଁ ଏହି ଚାବି କିପରି ପାଇପାରିବି? ଶବ୍ଦର ଉତ୍ତର ଆସିଲା, ତୁମର ନିଜ ପ୍ରତି ବିଶ୍ୱାସ ରଖିବା ଏବଂ ସ୍ୱପ୍ନ ପାଇଁ କଠୋର ପରିଶ୍ରମ କରିବା ଦରକାର। ଯେଉଁମାନେ ସେମାନଙ୍କ ସ୍ୱପ୍ନ ଉପରେ ବିଶ୍ୱାସ ରଖନ୍ତି ସେମାନେ ଏହାକୁ ସତ କରିପାରନ୍ତି। ପରବର୍ତ୍ତୀ ଦିନ ସକାଳ ମୀରାର ନିଦ ଭାଙ୍ଗିଲା ପରେ ସେ ଉତ୍ସାହର ସହ ଉଠିଲା। ସେ ନିଶ୍ଚିତ କଲା ଯେ ସେ ମନ ଦେଇ ପାଠ ପଢ଼ିବ ଏବଂ ତାର ସ୍ୱପ୍ନ ପୂରଣ କରିବା ପାଇଁ ସମସ୍ତ ଚେଷ୍ଟା କରିବ। ସେ କଠୋର ପରିଶ୍ରମ କଲା, ପ୍ରତ୍ୟେକ ବାଧାକୁ ଦୂର କଲା ଏବଂ ତା ଗାଁର ପ୍ରଥମ ଝିଅ ହେଲା ଯେ ବଡ଼ ସହରରେ ଚାକିରି କରି ନିଜର ପରିଚୟ ବନାଇଲା। ଆଜି ମୀରା କେବଳ ତାର ସ୍ୱପ୍ନକୁ ସତ କରିନି, ସେ ଗାଁର ଛୋଟ ପିଲାମାନଙ୍କୁ ବଡ଼ ସ୍ୱପ୍ନ ଦେଖିବା ଓ ସେଗୁଡ଼ିକୁ ପୂରଣ କରିବା ପାଇଁ ଉତ୍ସାହିତ କରୁଛି। କାହାଣୀର ଶିକ୍ଷା, ସ୍ୱପ୍ନ ଦେଖିବା ପାଇଁ ଭୟ କର ନାହିଁ, କଠୋର ପରିଶ୍ରମ ଦ୍ୱାରା ସେଗୁଡ଼ିକ ସତ୍ୟ କର। କୌଣସି ସ୍ୱପ୍ନ ବଡ଼ ନୁହେଁ। ସାଙ୍ଗମାନେ, ମୁଁ ଆପଣମାନଙ୍କର ଝୁମି। ଆଗକୁ ନୂଆ ନୂଆ ଗପ ଓ ଭିଡ଼ିଓ ଦେଖିବା ପାଇଁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।